ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଇଏ ଦୃଶ୍ୟ ହେଉଛି ଆମ ଭଦ୍ରକ ଐତିହାସିକ କାଳୀପଡ଼ିଆ ମେଳନର ଦୃଶ୍ୟ। ଚାରିଆଡ଼େ ଖାଲି ପାଣି ହିଁ ପାଣି। ଆଗକୁ ଯେଉଁ ଆସିବାକୁ ଯାଉନି ବାତ୍ୟା ମନ୍ଥା, ତାର ପ୍ରଭାବରେ କେମିତି ବର୍ଷା ହେଇ କାଳୀପଡ଼ିଆ ଭିତରେ କେମିତି ପାଣି ପଶିଛି ଦେଖନ୍ତୁ। କେଉଁ ଜାଗା ନାହିଁ ଏମିତି ପାଣି ନାହିଁ। ଦେଖନ୍ତୁ ତ, ଆଜି ହେଉଛି କାଳୀ ପୂଜାର ଲାଷ୍ଟ ଦିନ ଥିଲା। ଶେଷ ଦିନରେ କିଏ କ'ଣ କେମିତି ବେପାର କରିଥାନ୍ତା, କିନ୍ତୁ ଏ ମନ୍ଥାର ପ୍ରଭାବ ଆସିକି ସବୁ ଛିନଛତର କରିଦେଲା। ସବୁଆଡ଼େ ଖାଲି ପାଣି ହିଁ ପାଣି। ଦେଖନ୍ତୁ, ଆହୁରି ଗୋଟେ ଦିନ ଅଛି, ମନ୍ଥା ଆସିବାକୁ ଯାଉଛି। କେମିତି କ'ଣ କରିବେ, କେମିତି ସବୁ ଉଠେଇବେ? ଦେଖନ୍ତୁ କେତେ ପାଣି, ପୁରା ଛିନଛତର ହେଇଯାଇଛି। ମୁଁ ଆପଣଙ୍କୁ ଆଉ ଟିକେ ଭିତରକୁ ନେଇକି ଯାଉଛି, ଦେଖିବେ କେତେ ପାଣି ହେଇଯାଇଛି, କେମିତି କ'ଣ ଏଇତାରେ ବେପାର କରିବେ। କେଉଁଠୁ କେଉଁଠୁ ଲୋକମାନେ ଆସିଥିଲେ 2 ପଇସା ଇନକମ୍ କରିବେ, ବେପାର କରିବେ, ନିଜ ପେଟ ପୋଷିବେ। ଇଏ ବାତ୍ୟା ଆସିକି ସବୁ ଛିନଛତର କରିଦେଉଛି। ଇଏ ବାତ୍ୟା ଆମ ଓଡ଼ିଶାକୁ ବହୁତ ଭଲ ପାଇଗଲାଣି ବୋଧେ। ପ୍ରତ୍ୟେକ ବର୍ଷ ବୁଲିବା ପାଇଁ ପଳେଇ ଆସୁଛି ମାମୁଁ ଘର ସେତିକି ଆଉ ନୁହେଁ କି? ଦେଖନ୍ତୁ, ଦେଖନ୍ତୁ କେତେ ପାଣି। ଦେଖନ୍ତୁ କେମିତି ଲାଷ୍ଟ ଦିନରେ, ଶେଷ ଦିନରେ ଲୋକମାନେ ଆସିବେ ୟା ଭିତରକୁ ବୁଲିବା ପାଇଁ କହିଲେ। ବାଧ୍ୟ ହେଇ ଉଠା ଦୋକାନୀମାନେ ନିଜ ଦୋକାନ ପତ୍ର ଉଠେଇ ନେଇଛନ୍ତି। ଆହୁରି ଖୋଲା ଖୋଲି ହେଇନି, ପାଲ ଫାଲ ସବୁ ଢଙ୍କା ଢଙ୍କି କରିଦେଇଛନ୍ତି। ଆସ୍ତେ ଆସ୍ତେ ଖୋଲିକି ନେବେ ଆଉ। ଦେଖନ୍ତୁ କେତେ ପାଣି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।